ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 28 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ସେପଟେ ଖରିଫ ଚାଷ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରି ଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା କିସ୍ତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ନିର୍ଦ୍ଧାରିତ ସମୟ ଅର୍ଥାତ୍ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମହିଳାଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କୋଣାର୍କରୁ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। ଆଉ ସେପଟେ 1 ଲକ୍ଷ 88 ହଜାର ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ହିଁ ମିଳିବ ସୁଭଦ୍ରା କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ଏକାଥରକେ ପାଇବେ। ଏହାଛଡ଼ା ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2 ଲକ୍ଷ 50 ହଜାରରୁ ଉର୍ଦ୍ଧ୍ୱ ରୋଜଗାର ନଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିବ ଜିଏସଟି। ସେପଟେ ସୋସିଆଲ ମିଡିଆରେ ଏକ ଗୁଜବ ଦ୍ରୁତଗତିରେ ବ୍ୟାପିଥିଲା ଯେ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ସରକାର ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ଖବର ସାଧାରଣ ବ୍ୟବହାରକାରୀ ଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ବିତ୍ତ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିଏସଟି ଲଗାଇବାର ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାନ୍ତିଜନକ ଏବଂ କୌଣସି ଆଧାର ବିନାରେ କରାଯାଉଛି। ମନ୍ତ୍ରାଳୟ ସ୍ପଷ୍ଟ କହିଛି ଯେ ବର୍ତ୍ତମାନ ସରକାରଙ୍କ ନିକଟରେ ଏଭଳି କୌଣସି ପ୍ରସ୍ତାବ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ସେପଟେ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ହେଲେ ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପଟେ ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବକୁ ନେଇ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ଏଥିପାଇଁ ସମସ୍ତଙ୍କ ମନରେ ଭରି ଯାଇଛି ଉତ୍ସାହ। ଆଉ ଏହାରି ମଧ୍ୟରେ ନୂଆଖାଇ ପର୍ବ ପାଇଁ ବଲାଙ୍ଗୀରଠାରେ ଲଗ୍ନ ଧାର୍ଯ୍ୟ ହୋଇଛି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଆଜି ରାଜପୁରୋହିତ ସନ୍ତୋଷ ଦାସ ତାରିଖ ଏବଂ ସମୟ ଘୋଷଣା କରିଛନ୍ତି। ମା ପାଟେଶ୍ୱରୀ ଓ ମା ସମ୍ବଲେଶ୍ୱରୀଙ୍କ ରାଶି ନକ୍ଷତ୍ର ସହ ପାଟଣା ମହାରାଜଙ୍କ ରାଶି ନକ୍ଷତ୍ର ଅନୁଯାୟୀ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥି ଆସନ୍ତା ମାସ 28 ତାରିଖ ଦିନ 9ଟା 47 ମିନିଟରୁ 11ଟା 11 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ନୂଆଖାଇ ଆଦ୍ୟ ପରମ୍ପରାର ପ୍ରଥମ କାର୍ଯ୍ୟ, ଯାହାକି ଏହି ଲଗ୍ନ ଧାର୍ଯ୍ୟ ପରମ୍ପରା ଅଟେ। ଲଗ୍ନ ନିର୍ଘଣ୍ଟ ଧାର୍ଯ୍ୟ ପରେ ଜିଲ୍ଲାରେ ଏନେଇ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନହେଲେ ଜେଲକୁ ଯାଇପାରନ୍ତି ନରେନ୍ଦ୍ର ମୋଦି। ଏମିତି ଏକ ଆଶଙ୍କା ଭିତରେ ଦେଇ ଗତି କରୁଛି ତାଙ୍କର ରାଜନୈତିକ ଭବିଷ୍ୟତ। ଯୁକ୍ତରାଷ୍ଟ୍ର ଆମେରିକା ହାତରେ ଏପରି ଏକ ପ୍ରମାଣ ରହିଛି, ଯାହା ନରେନ୍ଦ୍ର ମୋଦିଙ୍କୁ ଜେଲ ପଠାଇବାକୁ ଯଥେଷ୍ଟ ବୋଲି ଆଜି ବହୁ ବୁଦ୍ଧିଜୀବୀ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶୁଣିବାକୁ ପାଉଛୁ, ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ କିଛି ସାଂଘାତିକ ଅପରାଧ କରିଛନ୍ତି ଅମିତ ଶାହାଙ୍କ ସାହାଯ୍ୟରେ। ସେଗୁଡ଼ିକ ଭିତରୁ କୌଣସି ଅପରାଧର ବଳିଷ୍ଠ ପ୍ରମାଣ ପଡ଼ିଯାଇଛି ଯୁକ୍ତରାଷ୍ଟ୍ର ଆମେରିକା ଗୁପ୍ତଚର ସଂସ୍ଥା ସିଆଇଏ ହାତରେ। ସେହି ପ୍ରମାଣଗୁଡ଼ିକ ବଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ 56 ଇଞ୍ଚ ଛାତିକୁ 26 ଇଞ୍ଚ କରିଦେଇଛନ୍ତି। ଅନ୍ୟପଟେ ଭାରତ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ ସୋସିଆଲ ମିଡିଆରେ ଆଗୁଆ ସୂଚନା ଦେଇ ଟ୍ରମ୍ପ ନିଜକୁ ମୋଦିଙ୍କ ବନ୍ଧୁ ନୁହେଁ ବରଂ ପ୍ରଭୁ ବୋଲି ଜଣାଇ ଦେଇଛନ୍ତି। ସେପଟେ ଅପରେସନ ସିନ୍ଦୁରରେ ପାକିସ୍ତାନରେ ଭାରତର କେତୋଟି ବିମାନ ଖସିଛି ସେ ସମ୍ପର୍କରେ ଭାରତର ବିଦେଶ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସତ କହିଲେ କାଳେ ବିହାର ବିଧାନସଭା ନିର୍ବାଚନରେ ହାରିଯିବେ, ସେହି ଭୟରେ ନୀରବ ରହୁଥିଲା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଖୋଲାଖୋଲି କହିଛନ୍ତି ଯେ ପାକିସ୍ତାନରେ ଭାରତର 5ଟି ବିମାନ ହରାଇଛି। ପରବର୍ତ୍ତୀ ଖବର, ମାଳଦ୍ୱୀପରେ 60ତମ ସ୍ୱାଧୀନତା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମାଲେଠାରେ ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ମାଳଦ୍ୱୀପର ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଥମ ବିଦେଶୀ ନେତା ଯାହାକୁ ରାଷ୍ଟ୍ରପତି ମୁଇଜୁ ଆତିଥ୍ୟ ପ୍ରଦାନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମାଳଦ୍ୱୀପର ରାଷ୍ଟ୍ରପତି ମହାମହିମ ଡକ୍ଟର ମହମ୍ମଦ ମୁଇଜୁଙ୍କ ସହିତ ରିପବ୍ଲିକ ସ୍କୋୟାର ଠାରେ ସ୍ୱାଧୀନତା ଦିବସ ପରେଡ ଦେଖିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମାଳଦ୍ୱୀପର ଜନସାଧାରଣ ଏବଂ ସରକାରଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, କମ୍ବୋଡିଆ ଥାଇଲାଣ୍ଡ ଯୁଦ୍ଧରେ ଟ୍ରମ୍ପଙ୍କ ଏଣ୍ଟ୍ରି, ଉଭୟ ଦେଶକୁ ଯୁଦ୍ଧ ବିରାମ କରିବାକୁ ଦେଲେ ଚେତାବନୀ। ସେପଟେ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଥାଇଲାଣ୍ଡ ଓ କାମ୍ବୋଡିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ରାତିରେ ଏହି ଘୋଷଣା କରିଛନ୍ତି। ଉଭୟ ଦେଶ ଏକାଠି ବସି କଥାବାର୍ତ୍ତା ପାଇଁ ରାଜି ହୋଇଥିବା ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଦୁଇ ପାରମ୍ପରିକ ଦେଶ ମଧ୍ୟରେ ଗତ 3 ଦିନ ହେବ ଯୁଦ୍ଧ ଜାରି ରହିଛି, ଯେଉଁଥିରେ ଉଭୟ ଦେଶର 30 ଜଣ ପ୍ରାଣ ହରାଇଛନ୍ତି ଆଉ 1,30,000 ଲୋକ ବିସ୍ଥାପିତ ହୋଇଛନ୍ତି। ଥାଇଲାଣ୍ଡ ସହିତ ନିଃସର୍ତ୍ତ ଅସ୍ତ୍ରବିରତି ପାଇଁ କାମ୍ବୋଡିଆ ଅପିଲ କରିଥିଲା। ଥାଇଲାଣ୍ଡ ମଧ୍ୟ ଆଲୋଚନା ପ୍ରସ୍ତାବ ଦେଇଥିଲା। ତେବେ ଦୁଇ ଦେଶ ମଧ୍ୟରେ ଆମେରିକା ମଧ୍ୟସ୍ଥତା କରି ଉଭୟ ଥାଇଲାଣ୍ଡ ଓ କାମ୍ବୋଡିଆ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, କାରଣ ଖରିଫ ଧାନ ବିକ୍ରୟ ପାଇଁ ଯଥା ସମୟରେ ପଞ୍ଜୀକରଣ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସବୁ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। 2 ଦିନିଆ ନବରଙ୍ଗପୁର ଗସ୍ତରେ ଆସି ଶ୍ରୀ ପାତ୍ର କହିଛନ୍ତି, ଚାଷୀଙ୍କର ସହଜ ପଞ୍ଜୀକରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ଫର୍ମ ଉପଲବ୍ଧ ହେଉଛି। ଏହି ଫର୍ମ ଜରିଆରେ ପଞ୍ଜୀକରଣ କରାଯାଇପାରିବ। ସରକାର ଇନପୁଟ ସବସିଡି ସହିତ କୁଇଣ୍ଟାଲ ପିଛା 3100 ଟଙ୍କାର ଧାନ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଚାଷୀମାନେ ଯେପରି ଅଧିକରୁ ଅଧିକ ଲାଭ ପାଇପାରିବେ ସେ ସମ୍ପର୍କରେ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସେହିପରି ମନ୍ତ୍ରୀ ଶ୍ରୀ ପାତ୍ର ତେନ୍ତୁଳିଖୁଣ୍ଟି ବ୍ଲକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 21 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ଏଥିସହିତ ଏକ ପେଡ଼ ମା କା ନାମ କାର୍ଯ୍ୟକ୍ରମ ଅଧୀନରେ ଚାରା ରୋପଣ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ିଯିବା ଘଟଣା, କୋର୍ଟରେ ପିଉସୀଙ୍କ ବୟାନ ରେକର୍ଡ। ସେପଟେ ନାବାଳିକା ପୋଡ଼ି ଘଟଣାରେ ଜେଏମ୍ଏଫ୍ସି ନିମାପଡ଼ା କୋର୍ଟରେ ହାଜର ହେଲେ ପୀଡ଼ିତାଙ୍କ ପିଉସୀ, ସାଙ୍ଗଙ୍କ ସହିତ ଅନ୍ୟ 2 ପଡ଼ୋଶୀ। ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି। ବିଏନ୍ଏସ୍ ଧାରା 183ର ବୟାନ ରେକର୍ଡ ହୋଇଛି। ସେପଟେ ଘଟଣାକୁ ବିତିଲାଣି 9 ଦିନ, ହେଲେ ଏବେ ବି ପୋଲିସର ହାତ ଖାଲି। 30ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିବା ମଧ୍ୟ କହିଛନ୍ତି ପୁରୀ ଏସ୍ପି। ହେଲେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ସମସ୍ତ ବୟାନକୁ ଆଧାର କରି ବିଭିନ୍ନ ଦିଗକୁ ନେଇ ପୋଲିସ ତନାଘନା ଚଲାଇଛି। ଅନ୍ୟପଟେ ଶୁକ୍ରବାର ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଭୁବନେଶ୍ୱର ଏମ୍ସରେ ମଧ୍ୟ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା। ତେବେ ଦୁଇ ବୟାନ ଭିତରେ ତାଳମେଳ ରହୁନଥିବା ପୋଲିସ କହିଛି। ବୟାନରେ ଫରକ ରହୁଥିବାରୁ ପୋଲିସର ତଦନ୍ତରେ ଅଡୁଆ ବଢ଼ିଛି। ସତ କ'ଣ ଏପର୍ଯ୍ୟନ୍ତ ପୋଲିସ ବାହାର କରିପାରି ନାହିଁ। ପରବର୍ତ୍ତୀ ଖବର, ଡେନଭର ବିମାନ ବନ୍ଦରରେ ବଡ଼ ଘଟଣ, ବିମାନର ଲ୍ୟାଣ୍ଡିଂ ଗିଅରରେ ଲାଗିଲା ନିଆଁ। ଏହାପରେ ଚାରିଆଡ଼େ ଖାଲି ଧୂଆଁ ଧୂଆଁ ଆଉ ଶୁଭୁଥିଲା ଲୋକଙ୍କ ଆକୁଳ ଚିତ୍କାର। ସେତିକି ବେଳେ ବିମାନରେ ଥିଲେ 173 ଜଣ ଯାତ୍ରୀ ଏବଂ 6 ଜଣ କର୍ମଚାରୀ। ତେବେ ବିମାନରେ ନିଆଁ ଲାଗିବା ପରେ ପ୍ରାଣ ବିକଳରେ ବିମାନରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ସେପଟେ ନିଆଁ ଲାଗିବା ଦେଖିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ବିମାନରେ ଥିବା ସମସ୍ତ 179 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ଭୟଭୀତ ହୋଇ ବିମାନରୁ ବାହାରୁଛନ୍ତି। ସେପଟେ ସୂଚନା ଅନୁସାରେ ମିଆମି ଅଭିମୁଖେ ଯାଉଥିବା ଏ ଏ 3023 ବିମାନ ରନୱେରେ ଥିଲାବେଳେ ଚକରେ ନିଆଁ ଲାଗିଯାଇଥିବା ଦେଖାଦେଇଥିଲା। ବିମାନ ତଳେ ଧୂଆଁ ଉଠିବା ଦେଖି ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଜରୁରୀକାଳୀନ ସ୍ଲାଇଡ୍ ମାଧ୍ୟମରେ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ପରବର୍ତ୍ତୀ ଖବର, ପିଲାଙ୍କ ବସ୍ତାନି ବୋଝ କମାଅ, ଡିଓଙ୍କୁ ଓସେପାର କଡ଼ା ନିର୍ଦ୍ଦେଶ। ସେପଟେ କୋମଳମତି ପିଲାମାନେ ଅଧିକ ଓଜନର ବସ୍ତାନି ନେଇ ସ୍କୁଲ ଯାଇପାରିବେନି, ଏଥିପାଇଁ 2019 ମସିହାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଏବେ ବି ଏହି ନିୟମ ଉଲ୍ଲଂଘନ ହେଉଛି। ଛାତ୍ରଛାତ୍ରୀ ଅଧିକ ଓଜନର ବସ୍ତାନି ଧରି ସ୍କୁଲ ଯାଉଥିଲା ବେଳେ ଶିକ୍ଷକ ଏ ଦିଗରେ ଆଦୌ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ସେପଟେ 2024ରେ ଓଏଚ୍ଆର୍ସିର ଜଣେ ମାନବାଧିକାର କର୍ମୀ ମଧ୍ୟ ଏ ନେଇ ମାମଲା ରୁଜୁ କରିଥିଲେ। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା 2019କୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ସହାୟତା ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ନିୟମ ମାନିବାକୁ ବାଧ୍ୟ। ସେମାନେ କି ପଦକ୍ଷେପ ନେଲେ ତାହା ଓସେପାକୁ 3 ଦିନ ମଧ୍ୟରେ ଜଣାଇବାକୁ ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସ୍କୁଲକୁ ଅଧିକ ଓଜନ ବ୍ୟାଗ ନ ନେବାକୁ ନିର୍ଦ୍ଦେଶାବଳୀ ରହିଛି। ଉକ୍ତ ନିର୍ଦ୍ଦେଶାବଳୀ କହୁଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ 1.5 କେଜି ଓଜନ ବ୍ୟାଗ ନେଇ ସ୍କୁଲ ଯିବେ। ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ 2ରୁ 3 କେଜି, ଷଷ୍ଠ ଓ ସପ୍ତମ 4 କେଜି, ଅଷ୍ଟମ ଓ ନବମ 4.5 କେଜି ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବହି ଖାତା ସହିତ ବ୍ୟାଗର ଓଜନ 5 କେଜି ରହିବା ଉଚିତ। ପରବର୍ତ୍ତୀ ଖବର, ସୋମବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହେବ। ସେଥିପାଇଁ ସନ୍ଧ୍ୟାରେ ପ୍ରାୟ 4 ଘଣ୍ଟା ଠାକୁରଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ନେଇ ରବିବାର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ସୂଚନା ଦେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦଇତାପତି ସେବକମାନେ ଠାକୁରଙ୍କ ଏହି ସେବା କରିଥାନ୍ତି। ତେବେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ପାଳନ କରାଯାଇଥାଏ। ସେଦିନର ନୀତି ଉପରେ ପ୍ରକୃତ ଦର୍ଶନ କଟକଣା ସମୟ ନିର୍ଭର ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଖସାପଡ଼ା ନୀତି ଆରମ୍ଭ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତ ଇତିହାସରେ ପ୍ରଥମ ସୈନିକଙ୍କୁ ମିଳିଲା ଲିଗାଲ ଲାଇଫ ଲାଇନ୍। ଭାରତ ଇତିହାସରେ ପ୍ରଥମ ଥର ପାଇଁ ସୈନିକଙ୍କ ପରିବାରକୁ ସକ୍ରିୟ ଭାବେ ଆଇନଗତ ସହାୟତା ଯୋଗାଇ ଦିଆଯିବ। ନାଲସା ବୀର ପରିବାର ସହାୟତା ଯୋଜନା 2025 ନାମକ ଏହି ନୂତନ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଭାରତୀୟ ସୈନିକମାନେ କଠିନ ଅଞ୍ଚଳ ଓ ଦୂର ଦୂରାନ୍ତରେ ସେବା କରୁଥିଲା ବେଳେ ସେମାନଙ୍କୁ ଘରୋଇ ଆଇନଗତ ବୋଝରୁ ମୁକ୍ତ କରିବା। ଏହି ଐତିହାସିକ ନ୍ୟାୟିକ ପଦକ୍ଷେପର ବାର୍ତ୍ତା ହେଉଛି, ଆପଣ ସୀମାରେ ଦେଶର ସେବା କରନ୍ତୁ, ଆମେ ଘରେ ଆପଣଙ୍କ ପରିବାରର ଯତ୍ନ ନେବୁ। ଭାରତୀୟ ଆଇନ ସେବା ପ୍ରାଧିକରଣ ନାଲସାର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ ସୂର୍ଯ୍ୟକାନ୍ତ ଆଜି ଶ୍ରୀନଗରରେ ଆୟୋଜିତ ଏକ ସମ୍ମିଳନୀରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଓ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସଂସଦ ରତ୍ନ ପୁରସ୍କାର ପାଇଲେ 17 ସାଂସଦ। ଶନିବାର ଦିନ 17 ଜଣ ସାଂସଦଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯାଇଛି। ଏହି ସାଂସଦମାନଙ୍କ ମଧ୍ୟରେ ଅଛନ୍ତି ବିଜେପିରୁ ରବି କିଶନ, ନିଶିକାନ୍ତ ଦୁବେ ଏବଂ ଦିନେଶ ଶର୍ମା, କଂଗ୍ରେସରୁ ବର୍ଷା ଗାଇକୱାଡ ଏବଂ ଶିବସେନା ୟୁବିଟିରୁ ଅରବିନ୍ଦ ସାୱନ୍ତ। ଏହି ପୁରସ୍କାର ଗୁଡ଼ିକ ଏକ ବେସରକାରୀ ସଂଗଠନ ଦ୍ୱାରା ପ୍ରଦାନ କରାଯାଇଛି। ଏହି ଅବସରରେ ଗଣମାଧ୍ୟମ ସହିତ ଆଲୋଚନା କରି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଏହି ପୁରସ୍କାର ହେଉଛି ସାଂସଦମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନର ସ୍ୱୀକୃତି। ସେ ଆଜି ଏହି ପୁରସ୍କାର ପାଇଥିବା ସମସ୍ତ ସାଂସଦଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଏହି ସମ୍ମାନରେ 4ଟି ସ୍ୱତନ୍ତ୍ର ଜୁରି ପୁରସ୍କାର ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଲଗାତାର 3 ଥର ସଂସଦୀୟ ଗଣତନ୍ତ୍ରରେ ସେମାନଙ୍କର ନିରନ୍ତର ଅବଦାନକୁ ସ୍ୱୀକୃତି ଦେଇଥାଏ। ଏନ୍ସିପି ଏସ୍ପିରୁ ସୁପ୍ରିୟା ସୁଲେ, ବିଜେପିରୁ ସାଂସଦ ଭର୍ତ୍ତୃହରି ମହତାବ, ରିଭଲ୍ୟୁସନାରୀ ସୋସିଆଲିଷ୍ଟ ପାର୍ଟିରୁ ଏନ୍ କେ ପ୍ରେମଚନ୍ଦନ ଏବଂ ଶିବସେନାରୁ ଶ୍ରୀଅଙ୍ଗ ଆପା ବର୍ଣ୍ଣଙ୍କୁ ଏହି ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା ନୂଆ ମନ୍ତ୍ରିମଣ୍ଡଳ ତାଲିକା। ଏହାକୁ ମୁଖ୍ୟମନ୍ତ୍ରୀ ଦେଖି କାବା, କାରଣ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ କିଛି ହୋଇନାହିଁ, କେବେ ହେବ ତାହା ମଧ୍ୟ ଜଣା ନାହିଁ। ହେଲେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଛି ନୂଆ ମନ୍ତ୍ରିମଣ୍ଡଳ ତାଲିକା, ଯାହାକୁ ନେଇ ଲୋକେ ବେଶ ମଜା ଉଠାଇବାରେ ଲାଗିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଯେ ଏହି ତାଲିକା ଖୋଦ୍ ଦଳର ଉପସଭାପତି ଗୋଲକ ମହାପାତ୍ରଙ୍କର ଫ୍ୟାନ୍ କ୍ଲବରେ ମଧ୍ୟ ପୋଷ୍ଟିଂ ହୋଇଛି। ତେବେ ଏହି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ସାମାଜିକ ଗଣମାଧ୍ୟମରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଛି ତାହା ହେଲା ଜୟନାରାୟଣ ମିଶ୍ର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଗ୍ରାମୀଣ ବିଭାଗ, ସିଦ୍ଧାନ୍ତ ମହାପାତ୍ର ବାଣିଜ୍ୟ ଏବଂ ପରିବହନ ଅବକାରୀ ମନ୍ତ୍ରାଳୟ, ବାବୁ ସିଂହ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରାଳୟ, ଲକ୍ଷ୍ମଣ ବାଗ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରାଳୟ, ଦୁର୍ଗା ପ୍ରସନ୍ନ ନାୟକ ଉଚ୍ଚଶିକ୍ଷା, ଟଙ୍କଧର ତ୍ରିପାଠୀ ସ୍କୁଲ ଓ ଗଣଶିକ୍ଷା, ସୂର୍ଯ୍ୟବଂଶୀ ସୂରଜ କ୍ରୀଡ଼ା ଯୁବସେବା ଓ ଶକ୍ତି ମନ୍ତ୍ରାଳୟ, ସନାତନ ବିଜୁଳି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସଂସଦୀୟ ବ୍ୟାପାର, କନକ ବର୍ଦ୍ଧନ ସିଂହଦେଓ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ଆଇନ ମନ୍ତ୍ରାଳୟ। ଏହିପରି ଭାବରେ 20ଟି ଫେକ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳ ହୋଇଛି। ପରବର୍ତ୍ତୀ ଖବର, ଭାଜପାର ଟେନସନ ବଢ଼ାଇଲା ବିଜେଡି। ସେପଟେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଥିଲା ବେଳେ ରାଜ୍ୟ ରାଜନୀତି ମଧ୍ୟ ଉଷ୍ଣ ରହିଛି। ଚର୍ଚ୍ଚା ହେଉଛି ଆଗାମୀ ରାଷ୍ଟ୍ରପତି ପ୍ରାର୍ଥୀ ଭାଜପାରୁ ହିଁ ହେବେ। ତେବେ ଏ ନେଇ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳ ବିରୋଧ କରିବାକୁ ବାହାରିଥିଲା ବେଳେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦଳ ନ୍ୟାସନାଲ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି କରିଛି। ଶନିବାର ଶଙ୍ଖ ଭବନରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ଉପାଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଏହି ବୈଠକରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏବଂ ବବି ଦାସ ଉପସ୍ଥିତ ଥିଲେ। ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ରଣନୀତି ସହ 9ଟି ଜିଲ୍ଲାରେ ଖାଲି ଥିବା ଜିଲ୍ଲା ଅଧ୍ୟକ୍ଷ ପଦବୀ ପୂରଣ, କଲେଜ ନିର୍ବାଚନ ପାଇଁ କ୍ୟାମ୍ପସ କାର୍ଯ୍ୟକ୍ରମ ଏବଂ ଧାନ କିଣାରେ ଅନିୟମିତତା ବିରୋଧରେ ଆନ୍ଦୋଳନ ଆଦି ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏକୁ ନେଇ ଆସିଲା ବଡ଼ ଖବର। ସେପଟେ ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମ୍ରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ସାଧାରଣତଃ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷରେ ଦୁଇଥର ଫେବୃଆରୀ ମାର୍ଚ୍ଚ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଘୋଷଣା କରାଯାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୁଏ। ଏହା କର୍ମଚାରୀମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା କରିବାରେ ସାହାଯ୍ୟ କରେ। ଚଳିତ ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନର ଡିଏ ହାର 55%। ସରକାରୀ କର୍ମଚାରୀଙ୍କୁ ଡିଏ ଦିଆଯାଇଥାଏ, ଯେତେବେଳେ ପେନ୍ସନଭୋଗୀଙ୍କୁ ଡିଆର ଦିଆଯାଇଥାଏ। ପରବର୍ତ୍ତୀ ଖବର, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 640 କୋଟି ଟଙ୍କା। ସେପଟେ କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା ହୋଇଛି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଉ ଏହି ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାଂସଦ ମହତାବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜେଲ ଯିବାବେଳେ ଅମରେଶ ଜେନାଙ୍କ ଚାଞ୍ଚଲ୍ୟକର ବୟାନ। ସେପଟେ ବଳାତ୍କାର ମାମଲାରେ ଗିରଫ ହେବା ପରେ ଏବେ ଜେଲ ଗଲେ ଅମରେଶ ଜେନା। ଜେଲ ଯିବାବେଳେ ଅମରେଶ ଜେନା ବହୁତ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୋତେ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। ଅର୍ଚ୍ଚନା ନାଗଙ୍କୁ ପଚାରିଲେ ସେ ସବୁ କହିପାରିବେ। 100% ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ତେବେ ଅମରେଶଙ୍କ ଏଭଳି ଅଭିଯୋଗକୁ ନେଇ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ମିଳିପାରିନି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଭୁବନେଶ୍ୱର କମିଶନରେଟ ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ନାବାଳିକାଙ୍କୁ ବଳାତ୍କାର, ଗର୍ଭନଷ୍ଟ, ପ୍ରତାରଣା ଓ ହତ୍ୟା ଧମକ ଅଭିଯୋଗରେ ଅମରେଶଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଗତକାଲି ଶନିବାର ଲକ୍ଷ୍ମୀସାଗର ପୋଲିସ ଅମରେଶଙ୍କୁ ଫେରାର ହେବାରେ ସହାୟତା କରିଥିବା ଅଭିଯୋଗରେ ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ମାମଲା, ଚୁକ୍ତି ବାତିଲ ଆଘାତ ଦେଇଛି କହିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତୀବ୍ର ପ୍ରତିକ୍ରିୟା। ଚୁକ୍ତି ବାତିଲ ଆଘାତ ଦେଇଥିବା କହିଛନ୍ତି ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ ସରକାର ମେଟ୍ରୋ ରେଲ ପରି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବାତିଲ କରି ଓଡ଼ିଶା ଲୋକଙ୍କୁ ପ୍ରତାରଣା କରିଥିବା କହିଛନ୍ତି। ଡବଲ ଇଞ୍ଜିନ ସରକାରଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସହରକୁ 10 ବର୍ଷ ପଛକୁ ଠେଲିଦେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆହୁରି ନବୀନ କହିଛନ୍ତି, ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ବିକଶିତ କରିବା ପାଇଁ ଆମେ ସର୍ବଦା ସ୍ୱପ୍ନ ଦେଖିଛୁ। ବିଶ୍ୱସ୍ତରୀୟ ଖେଳ ଭିତ୍ତିଭୂମି, ପ୍ରମୁଖ ଆନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ, ଆଧୁନିକ ଯାତାୟାତ ସୁବିଧା ଓ IT ecosystem ବିକାଶ ଉପରେ ଧ୍ୟାନ ଦେଇ ମନ୍ଦିର ନଗରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ଚେଷ୍ଟା କରିଛୁ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ସହରର ଯାତାୟାତ ବ୍ୟବସ୍ଥାକୁ ନୂଆ ରୂପ ଦେଇଥାନ୍ତା, ଆଉ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସହରର ସମ୍ପ୍ରସାରଣ ପାଇଁ ଏହା କାର୍ଯ୍ୟ କରିଥାନ୍ତା। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସାରିବାକୁ 2027କୁ ସମୟସୀମା ନିର୍ଦ୍ଧାରଣ କରିଥିଲୁ। ପରବର୍ତ୍ତୀ ଖବର, 12,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍। ଦେଶର ସର୍ବବୃହତ IT ସେବା କମ୍ପାନୀ ଟିସିଏସ୍ କର୍ମଚାରୀଙ୍କ ପାଇଁ ଏକ ଚିନ୍ତାଜନକ ଖବର। କମ୍ପାନୀ ଚଳିତ ଆର୍ଥିକ ବର୍ଷରେ, ଅର୍ଥାତ୍ ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ସଂଖ୍ୟା 12,000ରୁ ଅଧିକ। ସେପଟେ ଟିସିଏସ୍ର ସିଇଓ କେ କୃତିବାସନଙ୍କ ଅନୁଯାୟୀ, କମ୍ପାନୀ ଦ୍ରୁତଗତିରେ ବଦଳୁଥିବା ପ୍ରଯୁକ୍ତିବିଦ୍ୟା ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏଆଇ ଏବଂ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। କମ୍ପାନୀ ବିଶ୍ୱାସ କରୁଛି ଯେ ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡର ସତ, ଚିକିତ୍ସା କରି ବି ଟଙ୍କା ପାଉନାହାନ୍ତି ହସ୍ପିଟାଲ, ବକେୟା ପଡ଼ିଛି 1.21 ଲକ୍ଷ କୋଟି। ସେପଟେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବେ ସଙ୍କଟରେ। ଏହି ଯୋଜନା ମାଧ୍ୟମରେ ସରକାର ଦେଶର 55 କୋଟି ଗରିବ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇଥାନ୍ତି। ହେଲେ ଏବେ ଏହି ଯୋଜନା ବଡ଼ ଆର୍ଥିକ ସଙ୍କଟରେ ପଡ଼ିଛି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏ ମୁତାବକ ଏହି କାର୍ଡ ଅଧୀନରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ବି ଏ ପର୍ଯ୍ୟନ୍ତ 1.21 ଲକ୍ଷ କୋଟି ଟଙ୍କା ପାଇନାହାନ୍ତି। ଠିକ୍ ସମୟରେ ଘରୋଇ ହସ୍ପିଟାଲକୁ ଟଙ୍କା ମିଳୁନଥିବାରୁ ହସ୍ପିଟାଲ ଗୁଡ଼ିକ ଆୟୁଷ୍ମାନ କାର୍ଡ ଅଧୀନରେ ଚିକିତ୍ସା କରିବାକୁ ରାଜି ହେଉନାହାନ୍ତି। ଏ ନେଇ ଆଇଏମ୍ଏ ତରଫରୁ ଏକ ଶ୍ୱେତପତ୍ର ଜାରି କରାଯାଇଛି। ପରବର୍ତ୍ତୀ ଖବର, କମିବ ବର୍ଷା, ବର୍ଷା ପ୍ରକୋପ କମିଛି, ଏବେ ଆଉ ବଡ଼ ବର୍ଷାର ସମ୍ଭାବନା ନାହିଁ। ସୋମବାର ଆହୁରି କମିପାରେ, ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ସେପଟେ ଅବପାତ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଥିଲା। ଏହା ପଶ୍ଚିମ ଦିଗରେ ଗତି କରିବ ସାମାନ୍ୟ ଦୁର୍ବଳ ହୋଇ ରବିବାର ସକାଳୁ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ମଧ୍ୟପ୍ରଦେଶ ଉପରେ ଥିବ। ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ବର୍ଷା ନାହିଁ, ହେଲେ ସୋମବାର 28 ତାରିଖ ଠାରୁ ବର୍ଷା ଅଳ୍ପ କିଛି ଅଞ୍ଚଳରେ ହେବ। 29ରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। 30 ଓ 31 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 31ରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଉ ଅଗଷ୍ଟ 1ରେ ବର୍ଷା ଆହୁରି କମିଯିବ ବୋଲି କହିଛି ପାଣିପାଗ ବିଭାଗ।